हाय नमस्कार सांगमाने गेले हेमास यूट्यूब चॅनलने ସକାଳରେ ଆପଣଙ୍କୁ ପୁନଃ ସ୍ୱାଗତ। ସାଙ୍ଗମାନେ ସମୟରେ କ'ଣ ଖାଉଛନ୍ତି? ଚକୁଳି ପିଠା ସହିତ ଜାଇ ଆଳୁ ତରକାରୀ। ସାଙ୍ଗମାନେ ମୋ ସହିତ ଏମିତି ସକାଳ ସକାଳ ଯୋଡ଼ିକି ରହିଥାନ୍ତୁ। ମୁଁ ଆଜି କ'ଣ କରିବି ଆପଣଙ୍କ ସାଙ୍ଗରେ ସେୟାର କରିବି। A few moments later, 2000 years later, one eternity later. ସାଙ୍ଗମାନେ ଦେଖୁଥିବେ ଆମେ ଦିଜା ବର୍ତ୍ତମାନ ଖାଇକି ଛାତ ଉପରକୁ ଯିବୁ। ଚାଲନ୍ତୁ ଦେଖିବା ଛାତ ଉପରେ ଆମେ କ'ଣ କରୁଛୁ। ଦେଖନ୍ତୁ ଆମେ ବର୍ତ୍ତମାନ ଛାତରୁ ଆସି ଖରା ଖାଉଛୁ। ଅପା ସୀମା ସମସ୍ତେ ଏଠି ବସି ଯାଇଛୁ। कौन है ये लोग? कहाँ से आते हैं? ଖରା ଖାଉ ଖାଉ ମାଙ୍କଡ଼ ଦଳ କୋଉଠି ଥିଲେ ପଳେଇ ଆସିଲା ଆମ ପାଖକୁ। ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ତଳକୁ ପଳାଇଗଲୁ। ତଳକୁ ଆସି ଦେଖୁ ତ ସାଙ୍ଗମାନେ ଦେଖନ୍ତୁ ଅପା କ'ଣ ଗୋଟେ ଓଠରେ ଲଗେଇ ପକାଉଛନ୍ତି। ଟିକେ ସ୍ଲାଇଟ୍ ମେକଅପ୍ ପରେ ଅପାର ମୋର ବାହାରି ଯାଇଥିଲୁ ପଦାକୁ। ବେପାରୀ ମଉସା ଜଣକ ଆସିବାରୁ ଆମେ ସାଙ୍ଗେ ସାଙ୍ଗେ ବାହାରିଗଲୁ ତାଙ୍କ ପାଖକୁ। ଦେଖନ୍ତୁ ସାଙ୍ଗମାନେ ଆମେ ତାଙ୍କ ପାଖରୁ କ'ଣ କ'ଣ ସବୁ ରଖିଛୁ। ଲଙ୍କା, ଜିରା, ସୋରିଷ, ଫୁଟଣ, ସୋୟାବିନ୍ ଆଉ ମସଲା ପ୍ୟାକେଟ୍, ସିମେଇ ଶେଷରେ ସବା ଶେଷରେ ଆମେ ରଖିଲୁ ବର୍ତ୍ତମାନ ଛତୁଆ ଦିଅର ଜଣକ ଆସି କହିଲେ କି ଭାଉଜ ନଳେ ରଖିବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ନଳକି ବି ରଖି ପକାଇଲି।